Hey guys, welcome to my mini vlog. ଆଜି ସକାଳୁ ମୁଁ ବାହାରି ପଡ଼ିଲି ମାର୍କେଟ, କାରଣ ଘରେ କିଛି ପନିପରିବା ନଥିଲା। ସେଥିପାଇଁ ମୁଁ ମୋର ମାର୍କେଟକୁ ଗଲି ପରିବା ଆଣିବା ପାଇଁ। ମାର୍କେଟରୁ ପରିବା ଆଣି ମୁଁ ତାକୁ ଅଲଗା ଅଲଗା କରି ସବୁ ପଲିଥିନରେ ଭର୍ତ୍ତି କରିଦେଉଥିଲି, କାରଣ ସବୁ ପରିବାକୁ ମୋତେ ଫ୍ରିଜରେ ହିଁ ରଖିବାର ଅଛି। ଫ୍ରେଶ୍ ପରିବା ସବୁ ଦେଖି ଇଚ୍ଛା ହେଲା ଆଜି ଟିକେ ପଖାଳ ଖାଇବି। ସେଥିପାଇଁ ମୁଁ ମୋର ପୋଟଳ, ଭେଣ୍ଡି ଆଉ ଟମାଟୋକୁ ପୋଡ଼ିଦେଲି। ତାପରେ ମୁଁ ମୋର ପଖାଳକୁ ଖାଇଲି। ସତରେ ସାଙ୍ଗମାନେ, ସକାଳୁ ଯାହା ବି ଖାଅ, କିନ୍ତୁ ପଖାଳ ଖାଇଲେ ତାର ଗୋଟେ ଅଲଗା ମଜା। ସତରେ ଆଜି ମୁଁ ପଖାଳ ଖାଇକି ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ମୋର ବାହାରି ପଡ଼ିଲି ଆଜି ଖେଚୁଡ଼ି ବନେଇବା ପାଇଁ, କାରଣ ମୋ ଭଉଣୀର ଆଜି ହେଉଛି ସୁଦର୍ଶା ବ୍ରତ। ସେ ତାର ବିନା ପିଆଜ ରସୁଣ ଆଜି କିଛି ଖାଇବ। ସେଥିପାଇଁ ଭାବିଲି କ'ଣ ବନେଇବି। ସେଥିପାଇଁ ତା ପାଇଁ ପରିବା ଖେଚୁଡ଼ି ଟିକେ ବନେଇଦେଲି। ଓହୋ, କେତେ ଗରମ ଲାଗୁଛି! ଏବେ ମୋର ପରିବା ଖେଚୁଡ଼ି ରେଡ଼ି ହେଇଗଲା। ମୋ ଭଉଣୀ ତ ଆସିଲା ନାହିଁ, ଖାଇଲା ନାହିଁ ପରିବା ଖେଚୁଡ଼ି, ତ ମୁଁ କ'ଣ କରିବି? ସେଥିପାଇଁ ଭାବିଲି ତା ପରିବା ଖେଚୁଡ଼ି ମୁଁ ବି ଖାଇଦିଏ। ଓହୋ, ପରିବା ଖେଚୁଡ଼ି କେତେ ଟେଷ୍ଟି ହେଇଛି! ମୋ ଭଉଣୀ ଖାଇଦେଲେ ଖୁସି ହେଇଯାଇଥାନ୍ତା, କିନ୍ତୁ ଛାଡ଼, ସେ ତ ଖାଇପାରିଲାନି, ଆଉ କ'ଣ କରିବା? ଆଉ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ମିନି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।